ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ଼ର ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହୋଇଥିଲା 8 ତାରିଖ ଆଉ 9 ତାରିଖରେ, ତ ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିପାରେ ଆମେ ଭିଡ଼ିଓରେ ଦେଖିବା। ତ ଫାର୍ଷ୍ଟଲି ମୁଁ ଆପଣଙ୍କୁ କହିଦେଉଛି, ଆର ଆନ୍ସର କି 2-3 ଦିନ ମଧ୍ୟରେ ରିଲିଜ୍ ହେବ, ଠିକ୍ ଅଛି। ତ 12 ତାରିଖ କିମ୍ବା 13 ତାରିଖ ସୁଦ୍ଧା ଆର ଆନ୍ସର କି ଆସିଯିବ। ତ କ୍ୱେଶ୍ଚିନ୍ ବି ଏତେ ହାର୍ଡ଼ ନଥିଲା, ଠିକ୍ ଅଛି। ରିଜନିଂ ଟିକେ ବ୍ୟାଙ୍କିଂ ଲେଭେଲ ଥିଲା, ନାହିଁ ତ ପୁରା ଇଜି ଥିଲା, କହିବାକୁ ଗଲେ ପୁରା ଇଜି ଥିଲା। କ୍ୱେଶ୍ଚିନ୍ ଟୋଟାଲ ଥିଲା 120ଟା କ୍ୱେଶ୍ଚିନ୍, 120 ମାର୍କ। ତ ଚାଲନ୍ତୁ ଏବେ ଦେଖିବା ଆମେ ଏହାର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିପାରେ, ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଲା ଜେନେରାଲ ପାଇଁ ରହିପାରେ 95-107 ଭିତରେ, ଠିକ୍ ଅଛି। ଜେନେରାଲ କଟ୍ ଅଫ୍ 107-95 ଭିତରେ ରହିପାରେ, ଠିକ୍ ଅଛି। ଇଏ ହେଉଛି ଆମର ଜେନେରାଲ କଟ୍ ଅଫ୍। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ଓବିସିର କଟ୍ ଅଫ୍। ଓବିସିର କଟ୍ ଅଫ୍ 90-100 ଭିତରେ ରହିପାରେ, ପାଖାପାଖି ଜେନେରାଲ ଆଉ ଓବିସିର ସେମ୍ ମଧ୍ୟ କଟ୍ ଅଫ୍ ରହିପାରେ, ଠିକ୍ ଅଛି। ଜେନେରାଲ ଆଉ ଓବିସିର କଟ୍ ଅଫ୍ ସେମ୍ ମଧ୍ୟ ରହିପାରେ। ନେକ୍ସଟ ଦେଖିବା ଆମେ ଏସ୍ସିର, ଏସ୍ସିର କଟ୍ ଅଫ୍ କେତେ ରହିପାରେ। ଏସ୍ସିର କଟ୍ ଅଫ୍ 80-90 ଭିତରେ ରହିପାରେ, ଠିକ୍ ଅଛି। ଏସ୍ସିର କଟ୍ ଅଫ୍ 80-90 ଭିତରେ ରହିପାରେ। ନେକ୍ସଟ ଦେଖନ୍ତୁ ଏସ୍ଟିର, ଏସ୍ଟିର କଟ୍ ଅଫ୍ କେତେ ରହିପାରେ। 70-80 ମଧ୍ୟରେ ରହିପାରେ, ଠିକ୍ ଅଛି। ଆଉ ଯାହା ରହିଲା ଆମର PHPH, ତ ସିଏ ବି କଟ୍ ଅଫ୍ 80-90 ଭିତରେ ହିଁ ରହିବ। PH ଏକ୍ସ ସର୍ଭିସମ୍ୟାନ୍ ଆଉ ଯାହା ବି ରହିଲା, ତ ତା'ର କଟ୍ ଅଫ୍ 80-90 ଭିତରେ ରହିବ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଜେନେରାଲ ଆଉ ଓବିସିର କଟ୍ ଅଫ୍ ପ୍ରାୟତଃ ସମାନ ରହିବ, ଠିକ୍ ଅଛି। ତ ଥ୍ୟାଙ୍କ ୟୁ।